ହରିୟାଣାର ଖଟ୍ଟର ସରକାରଙ୍କ ବଡ଼ ପଦକ୍ଷେପ। ଜୋର ଜବରଦସ୍ତି ଧର୍ମାନ୍ତରୀକରଣକୁ ରୋକିବାକୁ ଆଇନ ପ୍ରଣୟନ ପାଇଁ ବିଧାନସଭାରେ ଆଗତ ହେଲା ବିଲ୍। ବିଶ୍ୱ ହିନ୍ଦୁ ପରିଷଦ ସମେତ ଅନ୍ୟ ହିନ୍ଦୁ ସଂଗଠନମାନେ କଲେ ସ୍ୱାଗତ। ଲଭ୍ ଜିହାଦଠାରୁ ଆରମ୍ଭ କରି ଜୋର ଜବରଦସ୍ତି କିମ୍ବା ପ୍ରଲୋଭନ ବା ଅନ୍ୟ କୌଣସି ଉପାୟରେ କରାଯାଉଥିବା ଧର୍ମାନ୍ତରୀକରଣକୁ ନେଇ ବିଭିନ୍ନ ରାଜ୍ୟ ସରକାରମାନେ କଠୋର ଆଇନ ପ୍ରଣୟନ କରିସାରିଥିବା ବେଳେ ହରିୟାଣାର ମନୋହରଲାଲ ଖଟ୍ଟର ସରକାର ମଧ୍ୟ କଠୋର ଆଇନ ଆଣୁଛନ୍ତି। ହରିୟାଣା ବିଧାନସଭାରେ ରାଜ୍ୟର ଗୃହମନ୍ତ୍ରୀ ଅନିଲ ବିଜ୍ ଏ ସମ୍ପର୍କରେ ବିଲ୍ ଆଗତ କରିଛନ୍ତି। ଏହି ଆଇନରେ ବେଆଇନ ଭାବେ ଧର୍ମାନ୍ତରୀକରଣ କଲେ 10 ବର୍ଷ ଯାଏ କାରାବାସ ଦଣ୍ଡର ବ୍ୟବସ୍ଥା ରହିଛି। ବିଶ୍ୱ ହିନ୍ଦୁ ପରିଷଦର ଆନ୍ତର୍ଜାତିକ ଯୁଗ୍ମ ସାଧାରଣ ସମ୍ପାଦକ ଡକ୍ଟର ସୁରେନ୍ଦ୍ର ଜୈନ ସମେତ ଅନ୍ୟ ହିନ୍ଦୁ ସଂଗଠନମାନେ ମଧ୍ୟ ଏହି ବିଲ୍କୁ ବିଧାନସଭାରେ ଆଗତ କରାଯାଇଥିବାରୁ ସ୍ୱାଗତ କରିଛନ୍ତି। ଗତ ଫେବୃଆରୀ ମାସରେ ମନୋହରଲାଲ ଖଟ୍ଟର ମନ୍ତ୍ରିମଣ୍ଡଳରେ ଏପରି ଆଇନ ପ୍ରଣୟନ ପାଇଁ ଆସିଥିବା ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା। ସେତେବେଳେ ଶ୍ରୀ ଖଟ୍ଟର କ'ଣ କହିଥିଲେ ଶୁଣନ୍ତୁ। ଇଲିଗଲ ତରିକେ ସେ ଯୋ ଧର୍ମାନ୍ତରଣ କରନେ କି ଜିତନେ ବି ସିଲସିଲେ ଆଜ ତକ ଧ୍ୟାନ ମେ ଆଏ ହେଁ, ଲାଲଚ ସେ, ଲୋଭ ସେ, ଡରା କର, ଧମକା କର, ଧୋକେ ସେ, ଶାଦୀ କେ କାରଣ ସେ, ନୌକରି କା ଲାଲଚ ଦେ କର, ବିଦେଶ ଭେଜନେ କା ଲାଲଚ ଦେ କର, ପଇସା ଦେ କର, ଏସେ ଯୋ ଧର୍ମାନ୍ତରଣ ହୋତେ ଥେ ଉନକୋ କିସି ବି ସୁରତ ମେ ନ ହୋନେ ଦିଆ ଯାଏ। ଧର୍ମାନ୍ତରଣ ଅଗର କିସି ନେ କରନା ହେ ତୋ ୱିଲଫୁଲି ଓ ପହଲେ ଡିକ୍ଲେୟର କରେଗା, ଡିପ୍ଟି କମିଶନର କୋ ଆପ୍ଲାଇ କରେଗା କି ମେ ଆପଣେ ସୁଝବୁଝ ସେ ଆପଣେ विचारधारा से धर्म परिवर्तन करना चाहता हूँ, वो किसी भी एक धर्म को छोड़ के दूसरे में जाता है उसका भी प्रावधान है, लेकिन बिना इस प्रकार को सूचना दिए बिना अगर शादी जबरदस्ती करता है या कहीं धर्म परिवर्तन किसी लोभ लालच में करता है, बहका कर करता है, तो वो सारा इलीगल होगा, उसकी रोकथाम के लिए ये अधिनियम। ଏବେ ବିଧାନସଭାରେ ଯେତେବେଳେ ଏହି ବହୁ ପ୍ରତୀକ୍ଷିତ ବିଲ୍ ଆଗତ ହୋଇଛି, ସେତେବେଳେ ଭିଏଚ୍ପି ନେତା ଡକ୍ଟର ସୁରେନ୍ଦ୍ର ଜୈନ ଏହାକୁ ସ୍ୱାଗତ କରିବା ସହ ଏହାଦ୍ୱାରା ଦେଶ ବିରୋଧୀ ଶକ୍ତିମାନଙ୍କ ଉପରେ ରୋକ ଲଗାଇବାରେ ସହାୟକ ହେବ ବୋଲି କହିଛନ୍ତି। ଡକ୍ଟର ଜୈନ କହିଛନ୍ତି ଯେ ଏହି ବିଲ୍ ବିଧାନସଭାରେ ଆଗତ କରି ରାଜ୍ୟ ସରକାର ତାଙ୍କର ଦୃଢ଼ ସଂକଳ୍ପର ପରିଚୟ ଦେଇଛନ୍ତି। ଏହି ବିଲ୍ ଆଇନରେ ପରିଣତ ହେବା ପରେ ରାଜ୍ୟରେ ଲଭ୍ ଜିହାଦ ଓ ଧର୍ମାନ୍ତରୀକରଣ ଜରିଆରେ ଦେଶ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଥିବା ମାମଲାଗୁଡ଼ିକ ଉପରେ ରୋକ ଲଗାଯାଇପାରିବ। ସେ କହିଛନ୍ତି ଯେ ହରିୟାଣାରେ ବିଭିନ୍ନ ସମୟରେ ଦେଶ ବିରୋଧୀ ଶକ୍ତିମାନେ ଧରାପଡ଼ିଛନ୍ତି। ଏହିସବୁ କୃତ୍ୟଗୁଡ଼ିକୁ ମୁଲା ମୌଲବୀମାନେ ଯେ କେବଳ ସମର୍ଥନ କରୁଛନ୍ତି ତାହା ନୁହେଁ, ବରଂ ମୁସଲମାନମାନଙ୍କୁ କଟ୍ଟର କରିବା ଦିଗରେ ମଧ୍ୟ କାମ କରୁଛନ୍ତି। ଖ୍ରୀଷ୍ଟିଆନ ମିଶନାରୀମାନେ ମଧ୍ୟ ନିରୀହ ଲୋକମାନଙ୍କର ଧର୍ମାନ୍ତରୀକରଣ କରିବାରେ ଲାଗିଛନ୍ତି। ତେଣୁ ଏହି ଆଇନ ଏପରି ଗତିବିଧିକୁ ରୋକିବାରେ ସହାୟକ ହେବ। सुनंतु कौन कहुछंती डॉक्टर सुरेंद्र जैन। हमें पूरा विश्वास है कि अब इन गतिविधियों पर पूर्ण रूप से रोक लगेगी और हरियाणा में शांति का, सौहार्द का एक नया वातावरण बनेगा। हरियाणा विकास की ओर द्रुत गति से बढ़ सकेगा, यह हमारा पूरा विश्वास है। डॉक्टर समन्वय नंदन का इनपुट सह ब्यूरो रिपोर्ट, अर्गस न्यूज़।